ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଜଣାଉଛି। ଗତ ସପ୍ତାହରେ 16/12/2025 ଠାରୁ 13/1/2026 ପର୍ଯ୍ୟନ୍ତ ଆପଣଙ୍କ ମାସିକ ରାଶିଫଳ କିପରି ଲାଗିଲା ବା ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଏ ଶନି, ବର୍ତ୍ତମାନ ଶନି ମହାଗ୍ରହ ସମ୍ବନ୍ଧରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣଙ୍କୁ କହୁଛି, ଋଷି ମୁନି ଋଷି ଗୋଟିଏ ପଦ୍ୟ ଲେଖିଛନ୍ତି। ଜଗନ୍ନାଥଙ୍କ ପାଦ ତଳେ ଶରଣାଗତ ଯାଇ ଗୋଟିଏ ପଦ ଲେଖିଛନ୍ତି ଏଇ ଗ୍ରହଙ୍କ ବିଷୟରେ। ଅର୍କ ରୋଗ ହରଂ ଶଶି ବଳକରଂ ଭୌମି ଚ ଆଜ୍ଞା ବଳଂ ବୁଧେ ବୁଦ୍ଧି ବଳ ଗୁରୁ ଶୁଭକର ଶୁକ୍ର ପ୍ରମିଜ୍ଞାଙ୍କର ମନ୍ଦ ସୁଖକର। ମନ୍ଦ ବୋଲେ ଶନି। ଏ ମହାଗ୍ରହ ଶନି ମନ୍ଦ ସୁଖକର, ଫଣି ଦୁଃଖହର, କେମଚ ଆଜ୍ଞା ବଳ। ଏତେ ନବଗ୍ରହ ଏକାଦଶତା ଶରଣ, ଏତେ ନବଗ୍ରହ ଏକାଦଶତା ଶୁଭାନି ଶୁଭ ହୁଅନ୍ତୁ। ତାକୁ ଋଷି ମନୁଷି ଜ୍ଞାନୀ ପଣ୍ଡିତମାନେ ଏଇ ଶ୍ଲୋକଟି ଲେଖିବା ପୂର୍ବରୁ ଜଗନ୍ନାଥଙ୍କ ପାଦ ତଳେ ଶରଣାଗତ ଯାଇ ଲେଖିଛନ୍ତି। ଏ ଶନି ମହାଗ୍ରହ ପଡ଼ିଲେ, ଆପଣଙ୍କୁ ଗତ ମାସ ଜଣାଇଥିଲି କେଉଁ କେଉଁ ମାସରେ ଶନି ଖରାପ ପଡ଼ିଛି। ଏଇ ଶନି ମହାଗ୍ରହ ପଡ଼ିଲେ ସମସ୍ତେ ଭୟଭୀତ ହୁଅନ୍ତି, କିନ୍ତୁ ଶନି ମହାଗ୍ରହ କାହାର ଅନିଷ୍ଟ କରନ୍ତିନି। ଶନିଙ୍କର ବାପା ହେଲା ରବି ବା ସୂର୍ଯ୍ୟ। ଶନିଙ୍କର ବାପା ହେଲେ ଏ ରବି ସୂର୍ଯ୍ୟ। ଶନି ମହାଗ୍ରହ କାହାର ଖରାପ କରନ୍ତିନି। ଶନି ମହାଗ୍ରହ ଚାହେଁ ମୁଁ ସଦା ସର୍ବଦା ନ୍ୟାୟରେ ମୋତେ ଯେଉଁ ଲୋକ ଦେଖିବ ବା ନ୍ୟାୟରେ ଚାଲିବ, ମୁଁ ତାକୁ ସୁଫଳ ପ୍ରଦାନ କରିବି ଏବଂ ଗ୍ରହରିଷ୍ଟ ଖଣ୍ଡନ କରିବି। ଏଇ ଶନି ମହାଗ୍ରହ ଖରାପ ପଡ଼ିଲେ ଆପଣ କ'ଣ କରିବେ? ପ୍ରଥମେ ପକ୍ଷଘାତ ରୋଗ ହେବ, ଶରୀର କମ୍ପନ ହେବ, ଶ୍ୱାସ ରୋଗ ହେବ, ବିଭିନ୍ନ ପ୍ରକାର କାଶ ଶରୀର ହେବ, ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟିବ। ଶନି ମହାଗ୍ରହ ପଡ଼ିଲେ ବହୁତ ଦୁର୍ଘଟଣା ହେବାର ସମ୍ଭାବନା, ଘର ଭିତରେ ଅଶାନ୍ତି। ଶନି ମହାଗ୍ରହ ଖରାପ ପଡ଼ିଲେ, ଯଦି ଖରାପ ପଡ଼ିଲା, ମୁଁ ତା'ର ପ୍ରତିକାର ସମ୍ବନ୍ଧରେ ଆପଣମାନଙ୍କୁ ଜଣାଉଛି। ଏ ପ୍ରତିକାରଟେ କଲେ ନିଶ୍ଚିନ୍ତ ଭାବରେ ଆପଣ 100ରୁ 90% ଆପଣ ନିଶ୍ଚିନ୍ତ ଭାବରେ ରିଲାକ୍ସ ପାଇବେ ବୋଲି ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି। ତାକୁ ଋଷି ମୁନି ଋଷି ଜ୍ଞାନୀ ପଣ୍ଡିତମାନେ ଲେଖିଛନ୍ତି। ପ୍ରଥମେ ଶନି ମହାଗ୍ରହ ଅଶୁଭ ଥିଲେ ଇନ୍ଦ୍ର ନୀଳ ପ୍ରସ୍ତରର ପାଞ୍ଚ ରଥି ମୁଦିର ପାଞ୍ଚ, ଆପଣ କହୁଛୁ ଆଉଥରେ, ଇନ୍ଦ୍ର ନୀଳ ପ୍ରସ୍ତରର ପାଞ୍ଚ ରଥିର ମୁଦିଟି ଅଳ୍ପ ସୀସା ଧାତୁ ଦେଇ ମଝି ଆଙ୍ଗୁଠିରେ ପିନ୍ଧିବେ। ମଝି ଆଙ୍ଗୁଠିରେ ପିନ୍ଧିବେ, ଏଇ ଆଙ୍ଗୁଠି, ଏଇ ମଝି ଆଙ୍ଗୁଠିରେ ପିନ୍ଧିବେ। ଆଉ ଥରେ କହିଦେଉଛି, ଇନ୍ଦ୍ରନୀଳ ପ୍ରସ୍ତର ପାଞ୍ଚ ରଥି ମୁଦିକୁ ଆପଣ କ'ଣ କରିବେ? ଅଳ୍ପ ସୀସା ଦେଇକି ମଝି ଆଙ୍ଗୁଠିରେ ପିନ୍ଧିବେ। ନମ୍ବର 1 ଆପଣଙ୍କୁ କହିଲି। ଏ ଶନି ମହାଗ୍ରହ ଖରାପ ହେଲେ କଳା ଗାଈ, ମଇଁଷି, ଲୁହା ପାତ୍ରରେ ରାଶି ତେଲ ପୁରାଇ, କଳା ଗାଈର ଘିଅ ବା ମଇଁଷିର ଘିଅ, ଲୁହା ପାତ୍ରରେ ରାଶି ତେଲ ପୁରାଇ ବା ଏଇସବୁ ରାଶି ତେଲର ବା ରାଶି ଏଇ ଲୁହା ପାତ୍ରରେ ଆପଣ କଳା ଗାଈ କ୍ଷୀର ହେଉ ବା ଘିଅ ହେଉ, ମଇଁଷି କ୍ଷୀର ହେଉ, ମଇଁଷି ଘିଅ ହେଉ, ଲୁହା ପାତ୍ରରେ ରାଶି ତେଲ ସହିତ ପୁରାଇ ଆପଣ କଳା କୋଳଥ, କଳା ଖସା, କୃଷ୍ଣ ବସ୍ତ୍ରର ଯେକୌଣସି ଗୋଟିଏ ବସ୍ତ୍ର ଜଣେ ଆକୁ ଆଣିକିରି କୃଷ୍ଣ ବର୍ଣ୍ଣର ଗ୍ରହ ବିପ୍ରଙ୍କୁ ଆପଣ ଯଦି ଭୋଜନ ସହ ଦକ୍ଷିଣା ଦେଲେ ନିଶ୍ଚିନ୍ତ ଭାବରେ ଶନି ମହାଗ୍ରହ ସନ୍ତୁଷ୍ଟ ହେବେ ବୋଲି ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି। ଆଉ କ'ଣ କରି ତିନିରେ କ'ଣ କରିବେ? ବାଡ଼ିଅଁଳା ଗଛର ମୂଳକୁ, ବାଡ଼ିଅଁଳା ଗଛ ଆପଣ ବାରିପଟେ ଥିବ ଜାଣିଥିବେ, ବାଡ଼ିଅଁଳା ଗଛର ମୂଳକୁ ବା ଶୀର୍ଷକ ଧାତୁରେ ଲୁହାରେ ଡଉରିଆ କରେଇ ୟାକୁ ପିନ୍ଧିବେ। ଶନିଙ୍କର ବୀଜମନ୍ତ୍ର ପଢ଼ିବେ। ପଢ଼ିକିରି ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପିନ୍ଧିଲେ ନିଶ୍ଚିନ୍ତ ଶନି ମହାଗ୍ରହ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ। ବାଡ଼ି ଅଁଳା ଗଛର ମୂଳର ଚେରକୁ ଶୀର୍ଷକ ଧାତୁ ଲୁହା ଡଉରିଆରେ ପୁରାଇ ଶନି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରିବେ। ଏହି ଶନି ମହାଗ୍ରହଙ୍କର ଇଷ୍ଟ ଦିଗରେ ଦକ୍ଷିଣ ମହାକାଳୀକୁ ଆପଣ ଜପ କରିବେ। ଏହି ମନ୍ତ୍ର ଯଦି ଆପଣ ନ ଜାଣିଛନ୍ତି, ମୋର ଏଇ ହ୍ୱାଟ୍ସଆପ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଅବଗତ କରାଇଲେ ଏହି ମନ୍ତ୍ରଟି ମୁଁ ଆପଣଙ୍କୁ ଅବଗତ କରାଇବି। ଏତକ କାର୍ଯ୍ୟ କଲେ ନିଶ୍ଚିନ୍ତ ଭାବରେ ଶନି ମହାଗ୍ରହ ସନ୍ତୁଷ୍ଟ ହେବେ ଏବଂ ଶନି ଦଶାରୁ ଆପଣ ମୁକ୍ତ ପାଇବେ। ଶନି ମହାଗ୍ରହ କାହାର ଅନିଷ୍ଟ କରନ୍ତି ନାହିଁ। ଆପଣଙ୍କୁ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସ ଅବଗତ କରାଇବେ। ଯଦି ପୁନରାୟ ଆପଣ ଚାହୁଁଛନ୍ତି, ଆପଣ ଆଉଥରେ କମେଣ୍ଟ ବକ୍ସକୁ ଅବଗତ କରାନ୍ତୁ। ଜୟ ଜଗନ୍ନାଥ।